न्यूज 18 ओडिया को स्वागत करुछि मु अभिन्न आशुतोष। नयागढ़ खंडपड़ा सुनामुही निकटरे उलटिला इटा बुछेई ट्रक, जणे मृत दुई जण गुरुतर। इटा बुछेई ट्रक टी शिखरपुर गांव भुवनेश्वर जाउथुबा बळे खंडपड़ा सुनामुही ड्याम निकटरे भारसाम्य हरैबारु उलटी पड़िथिला। एथिरे अभय स्वई नामक जणे व्यक्तिंकर घटनास्थळरे ही मृत्यु होईछि। ड्राइभरक समेत दुई श्रमिक आहत होईछन्ति। घटनास्थळरे पुलिस पहुंची मृतदेह उद्धार करबा सह दुई जण श्रमिकंकु खंडपड़ा डाक्तरखानारे चिकित्सा पाई भर्ती करिछि। फेब्रुआरी 6 तारिखर अग्रणी योद्धा मिल कोरोना टीका स्थान चिन्हट व्यवस्था करने को जिलापा निर्देश दि जाने निर्देश देते स्वास्थ्य विभाग एसीएस प्रदीप्त महापात्र। राज्य में 1,57,388 अग्रणी योद्धा पंजीकृत होती। स्वास्थ्य अनुष्ठान व्यतीत अन्य स्थान टीकाकरण पूर्व काम करम को बाद दे आउ एक टीम गठन निर्देश दीजिए। टीकादान करुवा कर्मी व कर्मचारी को मिल दैनिक 500 टंका। नयांत कलाणी भेजाल कारबार, जिते रेड होते बाहर नकली सामग्री। अपमिश्रणकारी कारनामें लगुनी ब्रेक। भुवनेश्वर मंचेश्वर शिल्पांचल ठाब हो भेजाल सफ्ट ड्रिंक्स कारखाना। फैक्ट्री सील करने मालिकों को अटक रखी कमिशनरेट पुलिस स्पेशल स्क्वाड। लोगो असली माल नकली, ब्रांड असली हेले कोल्ड ड्रिंक्स भेजाल। नामी दामी कंपनी लोगो लगाई बजार को छड़ा जाउची भेजाल सॉफ्ट ड्रिंक्स। भुवनेश्वर मंचेश्वर शिल्पांचल दीर्घ दिन धरी चली भेजाल कोल्ड ड्रिंक्स फैक्ट्री, जोड़ी छापा मारी कमिशनरेट पुलिस स्पेशल स्क्वाड और फूड सेफ्टी विभाग अधिकारी। अपमिश्रण कर रासायनिक पदार्थ सह बहु परिमाण बोतल जबत कर फैक्ट्री को सील करी मालिक को अटक रखी पुलिस। हमें एबे जति की क्वांटिटी रो हमें स्टॉक रे हमें देखो छ ताटू भी अधिक बधे मार्केट रे ऑलरेडी से बिक्री करी सारी छथि। हमें तांकर स्टॉक रजिस्टर चेक करू छ जहां भी माल जो जो जागो जाई छ हमें ताको जानला पर से हमें रिकॉल करिवो। आउ जनसाधारण को आम तरफ रो ए प्रकार संदेश रहिबो जे ए जो डुप्लीकेट जिंस किबा सस्ता जिंस मार्केट रे मिलु छ ताको व्यवहार न करन। बेधड़क चलीतला अपमिश्रण कोल्ड ड्रिंक्स नारे होतला भेजाल कारबार। अपमिश्रित सॉफ्ट ड्रिंक्स सप्लाई होता राजधानी आखपाखे चली छोट छोट मार्केट को एथसह सहर उपकंठे विभिन्न गाँ गंडा को बिक्री करा टार्गेट। एटा को देखो एटा लीची डून से माने जो लीची रा आर्टिफिशियल फ्लेवर टा किंतु मार्केट को से माने जो छाडू छन हम जोडा चेक करलु एटा लेखा हैनी एटा फ्लेवर ड्रिंक बोली एटा लेखा छै लीची पल्प ड्रिंक। लीची पल्प ड्रिंक माने लोक भाबे अदर रियल लीची पाउडर के रियल लीची मिल्क माने फ्रूट जूस टा अछि किंतु अदर किछि लीची रा अंश नै। सॉफ्ट ड्रिंक्स प्रस्तुति पई मिसुतला हानिकारक रंग ओ पाउडर केवल सेतिक नहि अत्यंत अस्वास्थ्यकर परिवेश भितरे चलितला फैक्ट्री। भेजाल घियो आचार कारखाना पोरे भेजाल कोल्ड ड्रिंक्स फैक्ट्री सामना को आसीबा पोरे लोकों को भीतर खेली जाइछि भय। भुवनेश्वर रु कैमरामैन सुश्री सुलोचना नायक सह सुमत सुंदराय न्यूज 18 ओडिया। नजर पकाइबा परवर्ती खबर उपरे किभली ढंगरे झराफुलों मृत्यु घटना को नहीं धीरे धीरे सस्पेंस बढ़ुची एवं यार भितर जो सब चित्र सामना को आसुची किभली ढंगरे राकेश को जेरा करागला एवं यहाँ परवर्ती चित्र कौन सब सामना को आसुची देखंतु ए रिपोर्ट। रमादेवी छात्री झराफुल मृत्यु रहस्यरु हटिब परदा। झराफुलों मृत्यु केमिति हेला तार खुलासा करिवो अभियुक्त प्रेमिक राकेश स्वई। तीन दिनिया रिमांड रे आनी राकेश को घांटुची जाजपुर पुलिस। मंगलवार मृतदेह फिंगा जाइथिबा स्थान कुआखियार मूलापाळ को राकेश को नहीं जाइथिला पुलिस। राकेश गाड़ी रु ओल्हाई नथिला किंतु केउठी फिंगीथिला डेड बॉडी ताहा देखाई देइथिला। सेठारे बहु खोजाखोजी परे भी मिली नथिला झराफुलंक मोबाइल। सेपटे मयूरभंज जसीपुर रु झराफुलंक बापा रमाकांत को डकाई राकेश सह मुहांमुहि जेरा करछि पुलिस। राकेश सह स्कूटी रे जाइथिबा अन्य युवक सामना को आसिले झियर मृत्यु रहस्य खोलिबो बोली आशा रखिछन्ति रमाकांत। राकेश को जो जेरा करछि से केते सत कहुछि कोन कहुछि सेटा पुलिस ही जानि परिबो। द्वितीय कथा हला द्वितीय आसामी जे सहयोगी
ସେ ପର୍ଯ୍ୟନ୍ତ ଗିରଫ ହେଇନି। ଯେଉଁ ଯାନ ବ୍ୟବହାର କରାହେଇଥିଲା ସ୍କୁଟି ତାହା ମଧ୍ୟ ଜବତ ହେଇନାହିଁ ବୋଲି ଯାହା ମୁଁ ଜାଣୁଛି ଜାଣିବା ପାଇଁ ପାଉଛି। କ'ଣ ହୋଇପାରେ ଝରାଫୁଲଙ୍କ ମୃତ୍ୟୁର କାରଣ? ଅତ୍ୟଧିକ ଅସୁସ୍ଥତା ନା ଖାଦ୍ୟ ଜନିତ ବିଷକ୍ରିୟା? ଅତ୍ୟଧିକ ନିଶା ସେବନ ନା ନିଶାସକ୍ତ ଅବସ୍ଥାରେ ଶାରୀରିକ ସମ୍ପର୍କ? ଝରାଫୁଲଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇନାହିଁ ତ? ସବୁ ସନ୍ଦେହ ଏବେ ରାକେଶ ଉପରେ କେନ୍ଦ୍ରୀଭୂତ। ପୋଲିସ ପାଖରେ ଗୋଟିଏ ପରେ ଗୋଟିଏ ସୁରାକ ଲାଗିଥିଲେ ବି ମୃତ୍ୟୁର କାରଣ ଖୋଜି ନ ପାଇବା ତଦନ୍ତର ତରିକାକୁ ଆଣିଛି ପ୍ରଶ୍ନ ଘେରକୁ। ଯଦି ଝରାଫୁଲ ଅସୁସ୍ଥ ଥିଲେ ତେବେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନ ନେଇ କାହିଁକି ସ୍କୁଟିରେ ବସାଇ ଯାଜପୁର ଅଭିମୁଖେ ନେଇଥିଲେ ରାକେଶ ଓ ତାର ବନ୍ଧୁ? 26 ରାତିରେ ଝରାଫୁଲଙ୍କୁ କୌଣସି ନିର୍ଯାତନା ଦିଆଯାଇଥିଲା କି? ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛି, ଇନଭେଷ୍ଟିଗେସନ ସରିଲେ ସବୁ ଜଣା ପଡିବ। ଏ ଅଞ୍ଚଳରେ ତାକୁ ମାରି ଫୋପାଡ଼ି ଦିଆଯାଇଛି କିମ୍ବା ଅନ୍ୟ କୌଣସି କାରଣ ପାଇଁ ଏସବୁ ଘଟଣା ଘଟିଛି ତାହା ସ୍ପଷ୍ଟ ହେଉ, ତଦନ୍ତ ସଠିକ ଦିଗରେ ଯାଉ ଏବଂ ସେ ଗରିବ ଆଦିବାସୀ ଝିଅଟିର ପିତାମାତା ନ୍ୟାୟ ପାଆନ୍ତୁ। ଏଯାଏଁ ଆସିନି ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଭିସେରା ରିପୋର୍ଟ ପାଇଁ ମୃତଦେହର ଅଂଶବିଶେଷ ପଠାଯାଇଛି ଭୁବନେଶ୍ୱର ଫରେନ୍ସିକ୍ ଲାବୋରେଟୋରୀକୁ। ଦରକାର ପଡ଼ିଲେ ରାକେଶକୁ ନେଇ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ ଓ ଲିଙ୍ଗରାଜ ଥାନା ଅଞ୍ଚଳର ହୋଟେଲରେ ଅଧିକ ତଦନ୍ତ କରିବାକୁ ଯୋଜନା କରୁଛି ଯାଜପୁର ପୋଲିସ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍18 ଓଡ଼ିଆ। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଅଗ୍ନିଶମ ବାହିନୀରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ। ବିଭାଗରେ ନୂଆ କରି ପ୍ରତିଷ୍ଠା କରାଯାଇଛି ଫାୟାର ଷ୍ଟ୍ରାଇକିଂ ଫୋର୍ସ। ବଡ଼ ଧରଣର ଅଗ୍ନିକାଣ୍ଡ ବା ଦୁର୍ଘଟଣା ସହ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ତାଲିମ ନେଇଥିବା ଏହି ଫୋର୍ସ ଗଠନ କରିବାରେ ଓଡ଼ିଶା ଅଗ୍ନିଶମ ବିଭାଗ ହେଉଛି ଦେଶର ପ୍ରଥମ। ସେପଟେ ସନ୍ ହସ୍ପିଟାଲରେ ଅଗ୍ନିକାଣ୍ଡର ସଫଳ ମୁକାବିଲା କରି ପ୍ରତିଷ୍ଠା ପୂର୍ବରୁ ନିଜର ଦକ୍ଷତା ପ୍ରମାଣିତ କରିଛି ଏହି ଫୋର୍ସ। ଦେଖନ୍ତୁ ଆମର ବିଶେଷ ରିପୋର୍ଟ। ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କୌଣସି ବଡ଼ ଦୁର୍ଘଟଣା ଅବା ଅଗ୍ନିକାଣ୍ଡ, ପ୍ରତିଟି ସମୟରେ ଖୋଜା ପଡ଼ିଥାଏ ଅଗ୍ନିଶମ ବିଭାଗକୁ। ନିଜ ଜୀବନକୁ ବାଜି ଲଗାଇ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଏମାନେ ସିଦ୍ଧ ଅସ୍ତ। ତେବେ ପରିବର୍ତ୍ତିତ ପରିସ୍ଥିତିରେ ଘଟୁଥିବା ଅଘଟଣର ମୁକାବିଲା ପାଇଁ ନିଜକୁ ଶାଣିତ କରିଛି ଓଡ଼ିଶା ଅଗ୍ନିଶମ ବିଭାଗ। ଦେଶରେ ଉପଲବ୍ଧ ଥିବା ସର୍ବଶ୍ରେଷ୍ଠ ତାଲିମ କେନ୍ଦ୍ରଗୁଡ଼ିକରୁ ପ୍ରଶିକ୍ଷଣ ପ୍ରଦାନ କରାଇ ଓଡ଼ିଶା ଅଗ୍ନିଶମ ବିଭାଗ ପ୍ରସ୍ତୁତ କରିଛି ନିଜର ସ୍ୱତନ୍ତ୍ର ବାହିନୀ ଷ୍ଟ୍ରାଇକିଂ ଫୋର୍ସ। କଟକ ନରାଜଠାରେ ଏହାକୁ ପ୍ରତିଷ୍ଠା କରାଯାଇଛି, କିନ୍ତୁ ପ୍ରତିଷ୍ଠା ଉତ୍ସବ ପାଳନ ପୂର୍ବରୁ ହିଁ ସନ୍ ହସ୍ପିଟାଲ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରି ନିଜ ଦକ୍ଷତା ପ୍ରଦର୍ଶନ କରିଥିଲା ଷ୍ଟ୍ରାଇକିଂ ଫୋର୍ସ। 5 ବିଶିଷ୍ଟ ଅଟ୍ଟାଳିକା ଉପରେ ବାହାର ପଟୁ ଅକ୍ଳେଶରେ ଚଢ଼ି ନିଆଁର ଆ ମଧ୍ୟକୁ ପ୍ରବେଶ କରିଥିଲା ଏହି ଫୋର୍ସ। 1.5 ପରିଶ୍ରମ ପରେ ନିଆଁ ହୋଇଥିଲା ଆୟତ୍ତ। ଏମାନେ ଖାଲି ଯେ ଡିଜାଷ୍ଟର ମିଟିଗେସନ କରିବେନି ବା ଫାୟାର ଫାଇଟିଂ ସମୟରେ ଏନ୍ଫୋର୍ସମେଣ୍ଟ ୟୁନିଟ୍ ଭାବରେ କାର୍ଯ୍ୟ କରିବେନି ସେ କଥା ନୁହେଁ, ଏମାନେ ରେଗୁଲାରଲି କଟକ ଭୁବନେଶ୍ୱରରେ ମକ୍ଡ୍ରିଲ୍ କରିବେ, ଫାୟାର ଆୱାରନେସ୍ କରିବେ, ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବେ। ତାହା ସହିତ ଯେତେବେଳେ ବଡ଼ ବଡ଼ ଫାୟାର ପ୍ରୋଟେକ୍ସନ୍ ଡ୍ୟୁଟି ମଧ୍ୟ ପଡ଼ିଯିବ, ଆମେ ବାହାର କର୍ମଚାରୀମାନଙ୍କୁ ହଇରାଣ ନ କରି ଏହି କର୍ମଚାରୀମାନଙ୍କୁ ମଧ୍ୟ ନିୟୋଜିତ କରିପାରିବୁ। ଷ୍ଟ୍ରାଇକିଂ ଫୋର୍ସରେ ଅଛନ୍ତି 50 ଯବାନ। ଏମାନଙ୍କୁ ପଞ୍ଜାବର ଜଳନ୍ଧରଠାରେ ଥିବା ଏନ୍ଡିଆର୍ଏଫ୍ର ତାଲିମ କେନ୍ଦ୍ର ସହ ମନାଲିର ରାପ୍ଟି ଟ୍ରେନିଂ ସେଣ୍ଟର, ତାମିଲନାଡୁର କୋଏମ୍ବାଟୁର ଏବଂ ନାଗପୁରଠାରେ ଥିବା ନ୍ୟାସନାଲ୍ ସିଭିଲ୍ ଡିଫେନ୍ସ କଲେଜରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଅଗ୍ନିକାଣ୍ଡ ଏବଂ ବିପର୍ଯ୍ୟୟ ମୁକାବିଲା ପାଇଁ ଏଣିକି ଷ୍ଟ୍ରାଇକିଂ ଫୋର୍ସକୁ ବ୍ୟବହାର କରାଯିବ। ଆବଶ୍ୟକ ହେଲେ ଏକକାଳୀନ ଘଟଣାସ୍ଥଳରେ ପହଞ୍ଚିବେ 50 ଯବାନ। ସମ୍ବଲପୁର ଏବଂ ବ୍ରହ୍ମପୁରରେ ମଧ୍ୟ ଏହାର 2 ୟୁନିଟ୍ ମୁତୟନ କରାଯିବ ବୋଲି ଅଗ୍ନିଶମ ଡିଜି କହିଛନ୍ତି। ଏହି ପ୍ରକାର ଗୋଟେ କନସେପ୍ଟରେ ଫାୟାର ଷ୍ଟ୍ରାଇକିଂ ଫୋର୍ସ କେଉଁଠି ନାହିଁ ଏବଂ ମଲ୍ଟି ହାଜାର୍ଡ ରେସ୍ପନ୍ସ ସେମାନେ କରିପାରିବେ, ମାନେ ବାତ୍ୟା ବନ୍ୟା ଠାରୁ ନେଇକରି ମଧ୍ୟ ଫାୟାର ଏବଂ ରେସ୍କ୍ୟୁ ଏଥିରେ ସେମାନେ ପାରଙ୍ଗମ ଏବଂ ୟାଙ୍କୁ ଆହୁରି ଆମେ ତାଙ୍କର ଦକ୍ଷତାକୁ ବୃଦ୍ଧି କରିବୁ ଏବଂ ଏହି ପ୍ରକାର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଅନ୍ୟାନ୍ୟ ରେଞ୍ଜ ହେଡ଼କ୍ୱାର୍ଟର୍ସ ଧରନ୍ତୁ ସମ୍ବଲପୁର ବା ବ୍ରହ୍ମପୁରରେ ମଧ୍ୟ ଏହି ଧରଣର ଗୋଟିଏ ଗୋଟିଏ କଣ୍ଟିଜେଣ୍ଟ ରଖିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ଅଗ୍ନିଶମ ବିଭାଗର ଏହି ଫୋର୍ସ ନିୟମିତ ବ୍ୟବଧାନରେ ବିଭିନ୍ନ ସ୍କୁଲ ଓ କଲେଜକୁ ଯାଇ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ପ୍ରଶିକ୍ଷଣ ଦେବେ ବୋଲି ନିଷ୍ପତ୍ତି ହୋଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍18 ଓଡ଼ିଆ।
कटक नेताजी बस टर्मिनाल कालीमंदिर उच्छेद उपरे हाइकोर्ट लगाइथिबा रहितादेश परे स्थिति अनुध्यान कला जिला प्रशासन जिल्लापाल सीएमसी कमिशनर वार्डडीसी स्थिति अनुध्यान करिछंती स्मशान सह किछि धर्मानुष्ठान को स्थानांतरण करा जाय तर किपरि रक्षणाबेक्षण सठिक भाबे करा जाय परिबो ताको अधिक गुरुत्व दिया जायछि सेहिपरि निर्धारित कार्यक्रम अनुसारे प्रथमे सरकारी विद्यालय को अन्य विद्यालय में मिश्रण उच्छेद सीएमसी अधीन अनुष्ठान उच्छेद सरकारी जमी को जबरदखल कर रही लोक पैकेज दि जाए उच्छेद सीएमसी कमिशनर आम ईआईसी ओबीसीसी समस्ते आसी देखुले क्यों से प्रकल्पटी केमी कार्यकारी करवाई जमी कौ बाट दे कि रास्ता जीव कौ बाट दे अन्य सुविधा सब सृष्टि कराबाई जदि कौन सी व्यक्ति विशेष अफेक्टेड हे कौन कौ भाव से विषय सब अनुधान करके आम जाती कौन सी व्यक्ति विशेष बेस अफेक्टेड नाठी एवं आप देखिथे जो गवर्नमेंट गर्ल्स हाईस्कलटा थी तार भी मर्जरटा कम्प्लीट हो हैंडओवर हो तार जो क्लीयरेन्सटा भी चली शमशानी खाली एरिया स्टे अच्छे से एनिवे प्रोजेक्ट एरिया ना तो मत लगुन किसी असुविधा आमर जो पैकेज अच्छी पैकेज मंदिर सब व्यवधान अच्छी तो सब पैकेज भितर आसिकी से नहीं जापे आरंभ होला डिजिटल डोर नंबरिंग राजधानी रो सबु घरे रहिबो डिजिटल नंबर आउ फांकी हेबोनी होल्डिंग टिकस ऑनलाइन रे मिलिबो खिलाफकारी को सविशेष तथ्य आउ सहज हेबो घर ठिकाना एने घर को घर बुली सर्वे आरंभ होईछि तीनी मास मध्यरे सर्वे शेष करबा को लक्ष्य रखिछि बीएमसी टिकस खिलाफकारी सावधान एने के आउ फांकी हेबोनी होल्डिंग टिकस कारण ऑनलाइन रे उपलब्ध हेबो राजधानी रो समस्त घर रो ठिकाना एने आरंभ होईछि डिजिटल डोर नंबरिंग घर को घर बुली चालीछि सर्वे घर मालिकक ठारु इलेक्ट्रिक बिल कंज्यूमर नंबर भड़ाटियाक तथ्य संग्रह करा जाउछि समस्त तथ्य वेबसाइट रे उपलब्ध करा जिवो सर्वे रु तथ्य संग्रह परे घर रो फोटो नै 13 टिकिया डिजिटल नंबर दिया जाउछि 3 मास मध्यरे सर्वे काम शेष करबा कु लक्ष्य रहिछि एने नवजुग स्पेशल टेक्नोलॉजी प्राइवेट लिमिटेड कु दायित्व दिया जाइछि डिजिटल डोर सिस्टम पाई 3.76 लाख टंका रो व्यय अटकळ होईची बीएमसी एरिया रे स्मार्ट एड्रेसिंग सिस्टम हिसाब रे हमार जो डिजिटल डोर नंबर राची तार फाइनल सर्वे आरंभ हो जायची ता पूर्वरु हमार जो स्ट्रीट मैपिंग रोड मैपिंग से सब काम में सारी देछु सो काली 3टा वार्ड रे आरंभ हेची एंड सबसिक्वेंटली सब वार्ड रे आरंभ होबो एम ए टाइम लाइन भितरे पूरा भुवनेश्वर रे स्मार्ट एड्रेसिंग सिस्टम इंस्टॉल करिवु जे जहाले भी ऑल भुवनेश्वर ही एटा होची तो फर्स्ट एटा 23 वार्ड चलची तो मते लागुची मासे डेढ़ दि मासे लागि जीवो सॉरी अब ऑल भुवनेश्वर टोटल हई हो मासे दि मासे लागि जीवो उद्देश्य जे या माने लोक मानंकर फायदा या बजे से माने जदी डिटेल नंबरिंग हेला भी तांको ओडे लोकेशन मिलि जीवो घर को जी गेस्ट आसुचंती किसी कौन सी जिनस ऑनलाइन ऑर्डर करसुचंती आराम से लोकेशन आसी पहुंची परबे पूर्वरो जदियो समस्त घरर प्लॉट नंबर रहिछि तथापि एबे नंबर को डिजिटाइज करा जाउछि एहि जरिया रे प्रति घर को स्वतंत्र नंबर दिया जिवो प्रति घर को सर्वे सह जोड़ी गूगल रे तथ्य रहिबो फलरे जे कोनोसी घरर ठिकाना सहजरे मिलि परिबो बीएमसी रो एभली पदक्षेप को स्वागत करिछंती राजधानीवासी पहिले तरफ जो दो डिजिटल कोड होउछि सुविधा लोक माने सुविधा रे जो घर माने बुलुचंती खोजाखोजी करचंती तबे से माने कह कथा जे एटू फोटो उठे कि स्कैन करके पठाई देले माने आराम से आसी घर आगे पहुँचे भल सुविधा जो डिजिटल डोर नंबरिंग सिस्टम तो आपणकर यही द्वारा आपणकर घर लोकेशन धरक आप घर की आसने लोकेशन पा ना तो आपण से जो कोडटे दिहब से जो नंबरटा से आप स्कैन कले गूगल मैप्रे एभली व्यवस्था द्वारा टिकस खिलाफ करथवा व्यक्ति और प्रतिष्ठान उपरे नजर रखिबो बीएमसी भुवनेश्वर कैमरामैन आशीष दास को सह शुभलक्ष्मी बड़ न्यूज 18 ओडिया कटक बड़ मेडिकल रे उद्घाटन हला एनाटॉमी विभाग रो एनाटॉमिकल टेबल उद्घाटन कले स्वास्थ्य मंत्री नव दास शरीर गठन विभाग रे पाठ पढ़ुवा मेडिकल छात्र छात्रों पर यह बेस सहायक एने सूचना देछंती स्वास्थ्य मंत्री बिना मृत शरीर रे भी छात्र छात्री माने एथर मनुष्य शरीर प्रत्येक अंग प्रत्यंग प्राक्टिकाल करें 4 वर्ष तले बुर्ला भीमसार रे सुविधा थी बेले द्वितीय हस्पिटाल भाव कटक बड़ मेडिकल रे सुविधा आरंभ हो
ଅଛି ଆନାଟମେସ୍ ଟେବୁଲ ଯାହାକୁ କୁହାଯାଇଛି ଏକ ଆଧୁନିକ ପଦ୍ଧତିର ଟେବୁଲ ଯେଉଁଥିରେ ଆମର ମେଡ଼ିକାଲ ଷ୍ଟୁଡେଣ୍ଟମାନେ ପୁରା ବଡି ଭିତରେ ସବୁକିଛି ଦେଖିପାରିବେ ଏବଂ ତାଙ୍କର ଜ୍ଞାନକୌଶଳ ଜାଣିପାରିବେ ଏବଂ ଏହା ନିଶ୍ଚିତ ଭାବରେ ଚିକିତ୍ସା ପଦ୍ଧତିରେ ଆଗକୁ ହେଲ୍ପ କରିବ ଏହା ଆମେ ଗୋଟେ ଫାଷ୍ଟ ବୁର୍ଲା ମେଡ଼ିକାଲ କଲେଜରେ ଗୋଟେ ଦିଆହେଇଥିଲା ଏବେ କଟକରେ ଏହାକୁ ଅଣା ହୋଇଛି ମୋର ଦୃଢ଼ ବିଶ୍ୱାସ ଏହାଦ୍ୱାରା ଚିକିତ୍ସା ପଦ୍ଧତି ଉନ୍ନତ ହେବ ଏବଂ ଲୋକମାନେ ଏଥିରୁ ସୁବିଧା ପାଇବେ। ଏକ ଇଞ୍ଚର ଦୁର୍ଗା ମୂର୍ତ୍ତି ନିର୍ମାଣ କରି ବର୍ତ୍ତମାନ ଚର୍ଚ୍ଚାରେ ଦିଲୀପ ମହାରଣା। ବ୍ରହ୍ମପୁର ସାନ ରେଡ଼ିକା ସାହିର ଦିଲୀପ କାଠରେ ନିର୍ମାଣ କରିଛନ୍ତି ଏକ ଇଞ୍ଚର ଦୁର୍ଗା ମୂର୍ତ୍ତି। ଦୁଇ ଦିନର ପରିଶ୍ରମରେ ଦିଲୀପ ମା ଦୁର୍ଗାଙ୍କ ଏହି କ୍ଷୁଦ୍ରତମ ମୂର୍ତ୍ତି ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହୋଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଲା ବ୍ରହ୍ମପୁର କଳାକାରଙ୍କ କାରୁକାର୍ଯ୍ୟ। ଦେଶର ସବୁଠାରୁ କ୍ଷୁଦ୍ରତମ ମୂର୍ତ୍ତି ତିଆରି କରିଛନ୍ତି ବ୍ରହ୍ମପୁର ସାନରେଡ଼ିକା ସାହିର ଦିଲୀପ ମହାରଣା। କାଠରେ ଏକ ଇଞ୍ଚ ଉଚ୍ଚତା ଏବଂ 1.3 ଇଞ୍ଚର ଓସାରକୁ ନେଇ ଦୁର୍ଗାଙ୍କ ମୂର୍ତ୍ତି ତିଆରି କରିଥିଲେ ଦିଲୀପ। ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ଆବେଦନର କିଛିଦିନ ପରେ ଦିଲୀପଙ୍କୁ ମିଳିଛି ସଫଳତା। ଏହି ଛୋଟ ଦୁର୍ଗା ମୂର୍ତ୍ତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସାମିଲ କରାଯାଇଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଦିଲୀପ। ମୁଁ ଏହି ମୂର୍ତ୍ତିଟି କୌଣସି ରେକର୍ଡ଼ରେ ସ୍ଥାନ ପାଇବ ବୋଲି ଲକ୍ଷ୍ୟ କରି ବନେଇଥିଲି, ଯାହା ତା ସହିତ ଅନ୍ୟାନ୍ୟ 1 ଇଞ୍ଚ ଗଣେଶ, 1 ଇଞ୍ଚର ହନୁମାନ, 3 ଇଞ୍ଚର ହନୁମାନ, 4 ଇଞ୍ଚ ବିଶିଷ୍ଟ ଗଣେଶ, 1/2 ଇଞ୍ଚ ବିଶିଷ୍ଟ ତ୍ରିମୂର୍ତ୍ତି ଜଗନ୍ନାଥ ଓ 1 ଇଞ୍ଚର ରଥ ଗୋଟେ ଓ 1 mmର ଜଗନ୍ନାଥ ଗୋଟେ, ଆଗକୁ ବି ଅନ୍ୟାନ୍ୟ କିଛି କରିକି ରେକର୍ଡ଼ ରଖିବି ବୋଲି ଆଶା ରଖିଛି। ଦିଲୀପ କେବଳ ଯେ 1 ଇଞ୍ଚର ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି ତା ନୁହେଁ, ବରଂ ଅନେକ ଗୁଡ଼ିଏ ଛୋଟ ବଡ଼ ମୂର୍ତ୍ତି ନିର୍ମାଣ କରିଛନ୍ତି। ହାତର ଜାଦୁରେ 1 ଇଞ୍ଚର ଗଣେଶ, 1 ଇଞ୍ଚର ହନୁମାନ, 1 ଇଞ୍ଚର ଗୌତମ ବୁଦ୍ଧ ଏବଂ 1/2 ଇଞ୍ଚର ଜଗନ୍ନାଥ, 3 ଇଞ୍ଚର ହନୁମାନଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଏହାସହ ଘର ସଜା ପାଇଁ ମଧ୍ୟ କାଠରେ ନିର୍ମିତ କରିଛନ୍ତି ସାଇକେଲ ଏବଂ ହାତଘଡ଼ି। କାଠ କାମ ହେଉଛି ଦିଲୀପଙ୍କ ପରିବାରର କୌଳିକ ବୃତ୍ତି। ପରିବାର ଲୋକଙ୍କ ପ୍ରେରଣା ହିଁ ଦିଲୀପଙ୍କୁ ଏସବୁ କରିବାକୁ ପ୍ରୋତ୍ସାହନ ଯୋଗାଇଛି। ଦିଲୀପଙ୍କୁ ସରକାରୀ ସହାୟତା ମିଳିଲେ ସେ ଆହୁରି ଆଗକୁ ଯାଇପାରିବେ ବୋଲି ପରିବାର ଲୋକେ କହିଛନ୍ତି। ମୋର କାଠ କାମ ଦେଖି ଦେଖି ସେ କଳା ଉପରେ କ'ଣ ଆଗ୍ରହ କଲା, ଛୋଟ ଛୋଟ ମୂର୍ତ୍ତି ବନେଇକିରି ଆଉ ବହୁତ ଗୁଡ଼ିଏ ବନେଇ ଇଏ କରି ବନେଇଲା, ଆଉ ତା ବାହାରେ ଭଗବାନଙ୍କର କ'ଣ ଆଶୀର୍ବାଦ ଅଛି ସେ କଳା ସେ ପାଇଛି, ଆଉ ତାର ଏସବୁ ଗୁଡ଼ିଏ କାମ ଦେଖିକି ମୁଁ ବହୁତ ଖୁସି ଅନୁଭବ କରୁଛି। ମାନେ ବହୁତ ଖୁସି ଲାଗୁଛି ତାର କାମ ଦେଖିକି। ଆଉ ତାକୁ କ'ଣ ମାନେ ଯେତେ ତ କାମ କରେ କଲେଜରୁ ଆସିକିରି, ତାକୁ କ'ଣ ସାହାଯ୍ୟ ଦରକାର ପଡ଼େ ପଚାରିକି ମୁଁ ଟିକେ ସାହାଯ୍ୟ କରେ। ଟିକିଏ ସରକାରଙ୍କ ସାହାଯ୍ୟ କ'ଣ ପାଇଲେ ଯେମିତି ଗଞ୍ଜାମର କଳାକୁ ଆଗକୁ ନେଇପାରିବ, ସିଏ ବି ଟିକିଏ ଆଗକୁ ବଢ଼ିପାରିବ ଟିକେ ଆଶା ରଖିଛୁ। ଖଲିକୋଟ କଲେଜରେ ଯୁକ୍ତ 3ରେ ଅଧ୍ୟୟନ କରୁଥିବା ଦିଲୀପ ଆଗକୁ ଏସିଆ ବୁକ୍ ଅଫ୍ ରେକର୍ଡ ଏବଂ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁର କୈଳାସ ବେହେରା, News18 ଓଡ଼ିଆ। ଶୀତରେ ଥରୁଛି ସାରା ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ। ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର 16 ଜିଲ୍ଲାକୁ ସମ୍ଭାବ୍ୟ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଭଳି ଜିଲ୍ଲାରେ କିଛି ସ୍ଥାନରେ ଶୀତ ଲହରୀ ଅନୁଭୂତ ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 2-3 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଅନେକ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ ପାରଦ 3-5 ଡିଗ୍ରୀ ସେଲସିୟସ କମ୍ ରହିବ। 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ ରହିଛି। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଓ ଫୁଲବାଣୀରେ ସର୍ବନିମ୍ନ 4.5 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରହିଥିବା ବେଳେ ଦାରିଙ୍ଗିବାଡ଼ିରେ 7.5 ଡିଗ୍ରୀ ସେଲସିୟସ, ବଲାଙ୍ଗୀରରେ 7.8 ଡିଗ୍ରୀ ସେଲସିୟସ, ଅନୁଗୁଳରେ 9.6, ବାରିପଦାରେ ମଧ୍ୟ 9.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ରାଜ୍ୟର ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେବ ସ୍ମାର୍ଟ କ୍ୟୁ ବ୍ୟବସ୍ଥା। ପରିବହନ କାର୍ଯ୍ୟାଳୟକୁ ଆସୁଥିବା ଆବେଦନକାରୀ ଆଉ ଦୀର୍ଘ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେମାନେ LED ମାଧ୍ୟମରେ ଲାଇସେନ୍ସ ସହ ସମସ୍ତ ତଥ୍ୟ ଦେଖିପାରିବେ। ବର୍ତ୍ତମାନ ରାଜ୍ୟର 8ଟି ପରିବହନ କାର୍ଯ୍ୟାଳୟରେ ଏହାର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର ସଞ୍ଜୀବ ପଣ୍ଡା। ତେବେ ଏହି ବ୍ୟବସ୍ଥା ଆରମ୍ଭ ହେବା ଦ୍ୱାରା RTO କାର୍ଯ୍ୟାଳୟଗୁଡ଼ିକରେ ଭିଡ଼ ମଧ୍ୟ ଆୟତ୍ତ ହେବ ଓ ଲୋକମାନଙ୍କ ସମୟ ମଧ୍ୟ ନଷ୍ଟ ହେବ ନାହିଁ। ସାଧାରଣ ବ୍ୟକ୍ତି ଆମ ଅଫିସ୍ମାନଙ୍କୁ ଆସୁଛନ୍ତି RTO ଅଫିସ୍କୁ, ସେମାନେ ଯେଉଁ ଆମ କାଉଣ୍ଟର ସାମ୍ନାରେ ଠିଆ ହୋଇକି ରହିବାକୁ ପଡ଼ୁଛନ୍ତି, ଅନେସେସରି ତାଙ୍କର ଟାଇମ୍ ନଷ୍ଟ ହେଉଛି, ପ୍ଲସ୍ ଅବ୍ୟବସ୍ଥା ମଧ୍ୟ ରହୁଛି। ତେଣୁ ଆମେ ଯେଉଁ ସ୍ମାର୍ଟ କ୍ୟୁ ସିଷ୍ଟମ୍ ଗୋଟେ କରିବୁ, ସେଥିରେ ଲୋକ ଆଗୁଆ ସ୍ଲଟ୍ ବି ବୁକିଂ କରିପାରିବ, ସିଧାସଳଖ RTO ଅଫିସ୍ରେ ଆସିଲେ ମଧ୍ୟ କରିପାରିବ।
ପ୍ଲସ୍ ସେ ତାଙ୍କର କେତେ ସମୟ ପରେ ତାଙ୍କ ସେବାଟା ତାଙ୍କୁ ମିଳିବ କ୍ୟୁ ଅନୁସାରେ ସେଇଟା ଗୋଟେ ଆମର ପ୍ରେଡିକ୍ଟିଭ୍ ସିଷ୍ଟମ୍ ରହିବ, ଲୋକକୁ ବାରମ୍ବାର ସେ ଜାଣିପାରୁଥିବ ଯେ ମୋର ମନେକରନ୍ତୁ ଆଉ 30 ମିନିଟ୍ ପରେ ଅଛି, ସେ ତା ଭିତରେ ଆମ ଅଫିସରେ ନ ବସି ସେତେବେଳେ ଅନ୍ୟଠି ନିଜ କାମ କରିକି ମଧ୍ୟ ଆସିପାରିବେ। ଅଡି Q7 ହେଉ ଅବା BMW 320D ଅବା ଡୁକାଟି ବାଇକର୍ସ, ଏଣିକି ସୁପର ବାଇକ୍ ଆଉ କାର୍ ମିଳିବ ମୂଳ ଦାମର 20-30% କମ୍ ଟଙ୍କାରେ। ଏନେଇ ଭୁବନେଶ୍ୱରରେ ଖୋଲିଛି ସୁପର ବାଇକ୍ ଆଣ୍ଡ କାର୍ ୱାର୍ଲ୍ଡ, ଯେଉଁଠି ଭଳି କି ଭଳି ନାମିଦାମୀ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପଲବ୍ଧ ରହିଛି। ପୂର୍ବରୁ ଏହାକୁ କିଣିବାକୁ ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ହାତ ପାହାନ୍ତାରେ ମିଳିବ ସେକେଣ୍ଡ ହ୍ୟାଣ୍ଡ ସୁପର ବାଇକ୍ ଓ କାର୍, ତାହା ପୁଣି ଭଲ ମୂଲ୍ୟରେ ମିଳିବ। ଇସ୍କନ ମନ୍ଦିର ପାଖରେ ଖୋଲିଛି ଏହି ଶୋରୁମ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଯୋଗ ଦେଇଥିଲେ ବଲିଉଡ୍ କଳାକାର ଅତୁଲ ଶ୍ରୀବାସ୍ତବ। ଜନସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଗାଡ଼ି ଘୋଡ଼ାର ସଂଖ୍ୟା ମଧ୍ୟ ବଢ଼ୁଛି, ବଢ଼ିବ। ଜନସଂଖ୍ୟା ଯେତିକି ବଢ଼ିବ ଗାଡ଼ି ଘୋଡ଼ାର ସଂଖ୍ୟା ମଧ୍ୟ ସେମିତି ବଢ଼ିବ, ତେଣୁ ଆମେ ତାକୁ ଟ୍ରାଫିକକୁ ଯେତେ ଦୂର ପରାଯାଏ କଣ୍ଟ୍ରୋଲ କରିକି ଏ ଟ୍ରାଫିକ କଣ୍ଟ୍ରୋଲଟା କରାଇ ପାରିବା, ରୋଡ୍ ସେଫ୍ଟିଟାକୁ ଅଧିକ ଗୁରୁତ୍ୱ ଦେବା, ଇଏ ତ ଆମର କର୍ତ୍ତବ୍ୟ। ଆଜି ଏ ଯେଉଁ ନୂଆ କନସେପ୍ଟ ନେଇକରି ଯେଉଁ ଓଲ୍ଡ ଭେହିକିଲ୍ ସବୁ ଟୁ ହ୍ୱିଲର ଫୋର୍ ହ୍ୱିଲରକୁ ଯେଉଁ ଅଧିକା ଦାମରେ ସବୁ ଲୋକ ତ କିଣିପାରୁନଥିଲେ, ଦାମ ମୁଁ ତାକୁ ପଚାରୁଥିଲି 80 ଲକ୍ଷ ଟଙ୍କାର ଗାଡ଼ିକୁ 22 ଲକ୍ଷ ଟଙ୍କାର ସେମାନେ ବିକିବା ପାଇଁ, ମାନେ କେତେ ସୁନ୍ଦର କଥା। ଆମେ ଏଇ କନସେପ୍ଟ ନେଇକି ଆସିବାର ଗୋଟିଏ ରିଜନ୍ ଅଛି, ମୁଁ ଏଇ କନସେପ୍ଟ ନେଇକି ଆସିବାର କି ମୁଁ ଚାହୁଁଛି କି ଓଡ଼ିଶାରେ ଆମର ଅଧିକରୁ ଅଧିକ ଲୋକ ସୁପର ବାଇକ୍ସ ଆଣ୍ଡ ସୁପର କାର୍ ଚଢ଼ନ୍ତୁ। ଏଇଠି ଆମର ବହୁତ ସାରା ବାଇକର୍ସ ଭାଇମାନେ ଅଛନ୍ତି ସୁପର ବାଇକର୍ସ, ସେମାନଙ୍କ ପାଇଁ ବି ଏଇଟା ବହୁତ ଭଲ ହେବ କି କାହିଁକିନା ସେମାନେ ନିଶ୍ଚିନ୍ତ ଭାବରେ ବାହାରକୁ ଯାଉଥିଲେ, ଯେଉଁମାନେ ନୂଆ ନେଇପାରୁନଥିଲେ ସେମାନେ ବାହାରୁ ଯାଇକି ଗାଡ଼ି ନେଇକି ଆସୁଥିଲେ, ବଟ୍ ଏଇଠି ସେମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ପାଇଁ। କଲେଜ ଆସିବେ ଯୁକ୍ତ 3 ଦ୍ୱିତୀୟ ବର୍ଷ ପିଲା ଓ ୟୁନିଭର୍ସିଟିରେ ଆରମ୍ଭ ହେବ PG ପ୍ରଥମ ବର୍ଷ କ୍ଲାସ। ଆସନ୍ତା 10 ତାରିଖରୁ ଉଭୟ କ୍ଲାସରେ ପାଠପଢ଼ା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ପିଲାଙ୍କ ପାଇଁ 8 ତାରିଖରୁ ହଷ୍ଟେଲ ବି ଖୋଲିବ। ସେପଟେ 9ମ ଓ 11ମ ସ୍କୁଲରେ ରବିବାର ଛୁଟି କରିବାକୁ ଦାବି କରିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ରାଜ୍ୟରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ପାଠପଢ଼ା। ଆସନ୍ତା 10 ତାରିଖରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଆସିବେ କଲେଜ, ସେହିପରି PG ପ୍ରଥମ ବର୍ଷ ପାଇଁ ବି ଆରମ୍ଭ ହେବ ପାଠପଢ଼ା। ପିଲାଙ୍କ ପାଇଁ 8 ତାରିଖରୁ ଖୋଲିବ ହଷ୍ଟେଲ। କୋଭିଡ୍ ନିୟମ ମଧ୍ୟରେ ଶ୍ରେଣୀରେ ପାଠ ପଢ଼ିବେ ଏବଂ ହଷ୍ଟେଲରେ ରହିବେ ଛାତ୍ରଛାତ୍ରୀ। ଶ୍ରେଣୀରେ ସମସ୍ତେ ମାସ୍କ ପିନ୍ଧିବେ। ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ସେପଟେ UG କୋର୍ସର ତୃତୀୟ ସେମିଷ୍ଟର ଓ 4 ବର୍ଷ UG କୋର୍ସର ପଞ୍ଚମ ସେମିଷ୍ଟର 19 ଏପ୍ରିଲରୁ 30 ମଧ୍ୟରେ ହେବ। May 31ରେ ବାହାରିବ ରେଜଲ୍ଟ। ସେହିଭଳି PG ପ୍ରଥମ ସେମିଷ୍ଟର 6 ଜୁନ୍ରୁ 19 ପର୍ଯ୍ୟନ୍ତ ହେବ ଏବଂ July 20 ସୁଦ୍ଧା ବାହାରିବ ରେଜଲ୍ଟ। ଅନ୍ଲାଇନ୍ରେ ପଢ଼ାଯାଇଥିବା ବିଷୟଗୁଡ଼ିକୁ ପୁଣି ଥରେ ପଢ଼ାଯିବ। ଶ୍ରେଣୀରେ ପଢ଼ିବା ସମୟରେ ଭିଡ଼ିଓ ରେକର୍ଡିଂ କରାଯାଇ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ପଠାଯିବା ବ୍ୟବସ୍ଥା କରିବେ କଲେଜ କର୍ତ୍ତୃପକ୍ଷ। ସେପଟେ କଣ୍ଟେନମେଣ୍ଟ ଜୋନ୍ରୁ କୌଣସି ପିଲା, ଅଧ୍ୟାପକ କିମ୍ବା କର୍ମଚାରୀ କଲେଜ ଆସିବେ ନାହିଁ। ଆସନ୍ତା February 10 ତାରିଖରୁ PG ପାର୍ଟ 1 କ୍ଲାସ୍ ଆରମ୍ଭ ହେବ ଏବଂ ପ୍ରି ଫାଇନାଲ ଇୟର୍ ମଧ୍ୟ ଆସନ୍ତା February 10 ତାରିଖଠାରୁ ଆରମ୍ଭ ହେବ। ତେଣୁ ହଷ୍ଟେଲ ସବୁ 8 ତାରିଖଠାରୁ ଖୋଲାଯିବ ଏବଂ ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି ସେଇ ନିୟମ ପାଳନ କରି ଏ ସମସ୍ତ କ୍ଲାସ୍ ଚାଲିବ। ବେଳେବେଳେ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଏବଂ ସାର୍ମାନେ ଯାହା କହୁଛନ୍ତି ସେଇଟା ଶୁଣାଯାଉନି, ଏମିତି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆମକୁ ବହୁତ ଅସୁବିଧା ହେଉଛି, ତେଣୁ ଅଫ୍ଲାଇନ୍ କ୍ଲାସ୍ ଯେଉଁ ହେଉଛି ସେଥିପାଇଁ ଏବେ ହେବାକୁ ଯାଉଛି। ସରକାର ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଅନ୍ୟପଟେ 8 ତାରିଖରୁ ସ୍କୁଲରେ 9ମ ଓ 11ମ ପିଲାଙ୍କୁ ପାଠ ପଢ଼ାଇବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସକାଳ 8:30ରୁ 10:30 ପର୍ଯ୍ୟନ୍ତ 9ମ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯିବ। ଏହାପରେ 11:00ରୁ 4:00 ପର୍ଯ୍ୟନ୍ତ 10ମ ପିଲାଙ୍କ କ୍ଲାସ୍ ହେବ, ତେଣୁ ଶିକ୍ଷକମାନେ ରୋଟେସନ୍ କରି କ୍ଲାସ୍ ନେବାକୁ ଯୋଜନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେପଟେ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଓଡ଼ିଶା ସ୍କୁଲ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା। ସକାଳ 8:00ରୁ 4:00 ପର୍ଯ୍ୟନ୍ତ ବିନା ଛୁଟିରେ 100 ଦିନ ପାଠ ପଢ଼ାଇବା ଚିନ୍ତାଜନକ ବିଷୟ, ତେଣୁ ସରକାର ଅନ୍ତତଃ ରବିବାର ଛୁଟି ଦିଅନ୍ତୁ। ଆମର କ୍ଲାସ୍ 9ର ମନ୍ଡେ ଟୁ ସାଟର୍ଡ଼େ କ୍ଲାସ୍ ହେବ 8:30ରୁ 10:30। ଆକର୍ଡିଂ ଟୁ ସବୁ ଯେଉଁ SOP ଜାରି ହୋଇଥିଲା କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ସେଗୁଡ଼ା ସବୁ ଫଲୋ ହେବ, ଆଉ କ୍ଲାସ୍ 9 ପାଇଁକି 3ଟା ପିରିୟଡ଼ ରହିବ। ଶିକ୍ଷକ ଏବଂ ଛାତ୍ର ଉଭୟଙ୍କର ମାନସିକ ସନ୍ତୁଳନ ବା ମାନସିକତା ଯଦି ରବିବାର ଦିନ ଶ୍ରେଣୀକକ୍ଷରେ ନ ରୁହେ ତାହେଲେ କେବଳ ଫିଜିକାଲି ଉପସ୍ଥିତ ରହିଲେ କୌଣସି ଲାଭ ହେବ ନାହିଁ, ତେଣୁ ପୁନର୍ବାର
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଓ ଓଡ଼ିଶାର ଅଗଣିତ ଶିକ୍ଷକମାନଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖରେ ରବିବାର ଦିନକୁ ଛୁଟି ଘୋଷଣା କରିବା ପାଇଁ ମଧ୍ୟ ଦାବି ରଖୁଛି। ରାଜ୍ୟରେ ଅଙ୍ଗନବାଡ଼ି ଖୋଲିଛି, ଉଚ୍ଚ ମାଧ୍ୟମିକ ଉଚ୍ଚ ଶିକ୍ଷା ପାଇଁ ପାଠପଢ଼ା ହେଉଛି, ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ କେବେ ଖୋଲିବ ତାକୁ ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। କୋଭିଡ୍ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା, ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।